ଜାପାନରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କର ଅନ୍ତ୍ୟେଷ୍ଟି ବାଲେଶ୍ୱର ଆରୁହା ବୃତ୍ତି ଗାଁରେ ସରିଛି। ମୃତଦେହକୁ ଶେଷ ଦର୍ଶନ କରିନାହାନ୍ତି ଆତ୍ମୀୟ ସ୍ୱଜନ ଓ ସମ୍ପର୍କୀୟ। ଅନ୍ତ୍ୟେଷ୍ଟି ବେଳେ ପୂରା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶେଷ ଦର୍ଶନ ପାଇଁ କଫିନ୍ରୁ ପଦାକୁ ବାହାର କରାଯାଇନଥିଲା। ମୃତଦେହ ଅନ୍ତ୍ୟେଷ୍ଟି କରୁଥିବା ଲୋକେ ପିନ୍ଧିଥିଲେ ପ୍ରତିଷେଧକ ପୋଷାକ। ଏହାପରେ ମୃତଦେହକୁ ପୋତି ଦିଆଯାଇଥିଲା। ଶେଷକୃତ୍ୟ ବେଳେ ଉପଜିଲ୍ଲାପାଳ ଓ CDMO ଉପସ୍ଥିତ ରହିଥିଲେ। ଗତ କିଛିଦିନ ତଳେ ଜାପାନର ଟୋକିଓରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁଇ ଓଡ଼ିଆ ରୋଷେୟାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ମୃତଦେହକୁ ଜାପାନରୁ ଅଣାଯାଇଥିଲା।